JSW ଏବଂ ପୋସ୍କୋ କମ୍ପାନୀ ସହିତ ଆଲୋଚନା କରିଥିଲି ଏବଂ ଇତିମଧ୍ୟରେ ସେମାନେ ମଧ୍ୟ ପରସ୍ପର ଭିତରେ MOU ସାଇନ୍ କରିଛନ୍ତି ଏହାକୁ କରିବେ ମିଳିତ ଭାବରେ ଏବଂ କେନ୍ଦୁଝର ଜିଲ୍ଲାରେ କରିବେ ବୋଲି ମଧ୍ୟ ସେମାନେ ମେନସନ୍ କରିଛନ୍ତି କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ JSW ପୋସ୍କୋ କମ୍ପାନୀର ମିଳିତ ଉଦ୍ୟମରେ ହେବ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ବାଂଶପାଳ ବ୍ଲକର ତରମାକାନ୍ତରେ ପ୍ଲାଣ୍ଟ କରିବାକୁ ଦାବି ଇଏ ହେଉଛି କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ବାଂଶପାଳ ବ୍ଲକର ତରମାକାନ୍ତ ପଞ୍ଚାୟତ ପୂର୍ବରୁ ଏଠାରେ ଥିବା ଚା ବଗିଚାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପର୍ଯ୍ୟାପ୍ତ ସରକାରୀ ଜାଗା ରହିଛି ଏହାର ଚାରିପାଖରେ ବୈତରଣୀ ରାଣୀମା ଜଳପା ଓ ବହିଙ୍ଗା ନଦୀ ବହିଯାଉଛି ନିକଟରେ ରହିଛି ଗନ୍ଧମାର୍ଦ୍ଦନ ଓ ଖଣ୍ଡାଧାର ଖଣି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏହି ଅଞ୍ଚଳରେ ସମସ୍ତ ସୁବିଧା ଥିବାରୁ ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ତରମାନ୍ତର ଆଜ୍ଞା ଆମର ଚା ବଗିଚା ଯେଉଁଟା କାମ ଚାଲିଥିଲା ଆଜ୍ଞା ସେଇଟା ତ ଆଉ ବର୍ତ୍ତମାନ ବନ୍ଦ ଅଛି ସେଇଟା 2500 ଏକର କାମ ଚାଲିଥିଲା ଆଜ୍ଞା ସେଇ ପାଖାପାଖି ସେ ଲାଗିକିରି ଅଛି 7000 ଏକର ଅଛି ଆଜ୍ଞା ତେଣୁକରି ଷ୍ଟିଲ୍ ପ୍ଲାଣ୍ଟ ସେଇଠି ହେଲେ ଭଲ ସୁବିଧା ହେବ ବାହାର ଲୋକ ଆମର ହେଉଛି ବି ଉପକୃତ ହୋଇପାରିବେ ଦେଖନ୍ତୁ ଆଜ୍ଞା ଏଇ ସ୍ଥାନୀୟ ଲୋକମାନେ ବାହାରକୁ କିଏ ମାଡ୍ରାସ କିଏ ବମ୍ବେ କିଏ ଆଉ ଦିଲ୍ଲୀ ଯାଇକି କାମ ଖର୍ଚ୍ଚ ଯାଉଛନ୍ତି ଆଜ୍ଞା ଏଇ ପାଖାପାଖି ଯଦି ଆଉ ଯଦି କାମ ହୋଇଯିବ ଯୋଗ୍ୟତା ଅନୁସାରେ ସେମାନେ ଆଜ୍ଞା ମିନିମମ୍ ଆଜ୍ଞା 15000ରୁ 50000 ଭିତରେ ଲୋକ ଏନେକି ଯାଇ କାମ କରିକି ଚଳିପାରିବେ ଆଜ୍ଞା ରେଗୁଲାର ଲୋକ 1500 ପାଖାପାଖି ଥିଲେ କାମ କରିକି ମାନେ ପେଟ ପୋଷଣା ମାନେ ପୋଷୁଥିଲେ ଏବେ ଚା ବଗିଚା ବନ୍ଦ ହେବାରୁ ଲୋକମାନେ ବହୁତ ମାନେ ରୋଜଗାର ପନ୍ଥା କିଛି ନାହିଁ ତାଙ୍କ ପାଖରେ ଏଇ ଜାଗାକୁ ଯଦି ଷ୍ଟିଲ୍ ପ୍ଲାଣ୍ଟ କିମ୍ବା କୌଣସି ଗୋଟେ ଯଦି ପ୍ଲାଣ୍ଟ ହୁଅନ୍ତା ଏଇ ଆଖପାଖ ଅଞ୍ଚଳର ଲୋକମାନେ ମାନେ କିଛି ନା କିଛି ଉପକୃତ ହୋଇପାରନ୍ତେ ତରମାକାନ୍ତରେ ଥିଲା ପ୍ରସିଦ୍ଧ ଚା ବଗିଚା ଏହି ଚା ଦେଶ ବାହାରକୁ ରପ୍ତାନୀ ହେଉଥିଲା 1982 ଚାଲିଥିବା ଏହି ଚା ବଗିଚା 2002 ହଠାତ୍ ବନ୍ଦ ହୋଇଯାଇଥିଲା ଏଠାରେ କାମ କରୁଥିବା 3000ରୁ ଅଧିକ ଲୋକ ବେକାର ହୋଇଗଲେ ବାଂଶପାଳ ବ୍ଲକରେ ଅନ୍ୟ କୌଣସି କାରଖାନା ନାହିଁ ତେଣୁ ଏଠାକାର ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ଚଳନ୍ତି ତରମାକାନ୍ତର ଚା ବଗିଚାରେ ଥିବା 2500 ଏକର ଜମିକୁ ଲାଗି ଏଠାରେ ରହିଛି 7000 ଏକର ପରିମିତ ସରକାରୀ ଜମି ତେଣୁ ଏହି ସ୍ଥାନରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି ହଁ ଆଜ୍ଞା ଏଠି ଯଦି ମେଗା ପ୍ଲାଣ୍ଟ ହୁଅନ୍ତା ଆମର ଏଇ ବାଂଶପାଳ ଆଦିବାସୀ ଲୋକମାନେ ବି ଉପକାର ପାଇପାରନ୍ତେ ଆଉ ଆମର କେନ୍ଦୁଝର ଜିଲ୍ଲା ବି ବହୁତ ଡେଭଲପମେଣ୍ଟ ହୁଅନ୍ତା କାରଣ କେନ୍ଦୁଝର ଜିଲ୍ଲାରେ ଅନେକ ଖଣି ଖାଦାନ ଅଛି କିନ୍ତୁ ଏଠି କୌଣସି ଷ୍ଟିଲ୍ ପ୍ଲାଣ୍ଟ ନାହିଁ ଯାହାଫଳରେ କି ମାନେ ଆମର କେନ୍ଦୁଝର ଜିଲ୍ଲାର ଶିକ୍ଷିତ ଯୁବକମାନେ ବେକାର ବୁଲୁଛନ୍ତି ଆଉ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ମୋହନ ମାଝୀଜୀ ଯେଉଁ ପ୍ରୟାସ କରିଛନ୍ତି ଯେଉଁ ଘୋଷଣା କରିଛନ୍ତି ଆଗାମୀ ଦିନରେ କେନ୍ଦୁଝର ଏକ ଷ୍ଟିଲ୍ ହବ୍ ଭାବରେ ପ୍ରତିଷ୍ଠିତ ହେବ ଏଠାରେ ଲୁହାପଥର ସବୁ ଲୁଟ୍ କରିବା ପାଇଁ ଆସୁଥିଲେ କିନ୍ତୁ ଏଇଠିକାର ଲୁହାପଥର ଏଠିକାର ଲୋକ ଏଠିକାର ସମ୍ପତ୍ତି ଏଇ କେନ୍ଦୁଝରଠାରେ ରହିବ ଯଦି ଆପଣ ଦେଖିବେ କେତେ ଅର୍ଥନୈତିକ ଉନ୍ନତି ହେବ ତେଣୁ ଆଶା କରାଯାଉଛି ସ୍ୱାଧୀନତାର 75 ବର୍ଷ ପରେ କେନ୍ଦୁଝର ଏକ ସୁନାର କେନ୍ଦୁଝର ହେବା ପାଇଁ ଆମେ ଆଶା ରଖିଛୁ ଦୁଇଦିନିଆ କେନ୍ଦୁଝର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ ଘୋଷଣା କରିଥିଲେ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ